ବାହାରେ ଚହର ବଣ୍ଟା ପଦାରେ ପଡ଼ିଲା ବସୁଧା ଯୋଜନାର ବାସ୍ତବତା ବିନା ବିଶୋଧନରେ ଲୋକଙ୍କୁ ଦୂଷିତ ପାଣି ଯୋଗାଣ ଟ୍ୟାପ୍ ଖୋଲିଲେ ଦୁର୍ଗନ୍ଧରେ ଫାଟି ପଡ଼ୁଛି ନାକ ପୁରୀ ସଦର ବ୍ଲକରେ ଜଳ ନାଁରେ ଚହର ବାଣ୍ଟୁଛି ପ୍ରଶାସନ ଶୋଷ ମେଣ୍ଟାଉଛି ରତ୍ନଚିରା ନଦୀର ଦୂଷିତ ପାଣି ଦଳଭର୍ତ୍ତି ନଦୀର ଦୁର୍ଗନ୍ଧଯୁକ୍ତ ପାଣିକୁ ବିନା ବିଶୋଧନରେ ଲୋକଙ୍କୁ ଟ୍ୟାପ୍ ଯୋଗେ ଯୋଗାଣ କରାଯାଉଛି ଯାହାକୁ ପିଇବା ପରେ ଚର୍ମରୋଗ ଜଣ୍ଡିସ୍ କିଡ଼ନୀ ସମସ୍ୟା ଝାଡ଼ା ବାନ୍ତି ଭଳି ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି ଗୌଡ଼ିକେରା ଓ ଭାଇପୁର ପଞ୍ଚାୟତର ଶହ ଶହ ଲୋକେ ମାସେ ନୁହେଁ କି ବର୍ଷେ ନୁହେଁ 25 ବର୍ଷ ହେବ ବିଶୁଦ୍ଧ ପାଣି ମୁଣ୍ଡେ ପାଇଁ ଡହଳ ବିକଳ ହେଉଛନ୍ତି 5000ରୁ ଅଧିକ ଲୋକ ପାଣିର ଅବସ୍ଥା ଏତେ ଖରାପ ଯେ ଏହାକୁ ପିଇବା ଯୋଗ୍ୟତା ନୁହଁ ଏହାକୁ ରୋଷେଇ କରିବାକୁ ବି ଇଏ ଯୋଗ୍ୟତା ନୁହେଁ ନଦୀର ବିନା ସ୍ରୋତରେ ଦଳ ଯେଉଁଭଳିଆ ଘେରି ରହିଛି ତାକୁ ପାଣି ପୁରା ଦୂଷିତ ହୋଇସାରିଛି ତାକୁ ପିଇବା ମାନେ ବିଭିନ୍ନ ପ୍ରକାର ରୋଗରେ ରୋଗାକ୍ରାନ୍ତ ହେବେ ଲୋକ ଫିଲ୍ଟରର କୌଣସି ବ୍ୟବସ୍ଥା ନାହିଁ ସିଧାସଳଖ ନଦୀରୁ ଜଳକୁ ଛଡ଼ାଯାଉଛି ଏ ଟାଙ୍କି ନଦୀଟା ଜଳ ମାନେ ଜଳବନ୍ଦୀ ଅବସ୍ଥାରେ ଅଛି ଯାହାକି ଖାଲି ଦଳମ ଦଳପୂର୍ଣ୍ଣ ତାପରେ ଡାଇରେକ୍ଟ ସେଥିରକୁ ଇସ୍ୟୁ ହେଉଛି ପାଣି ଯାଉଛି ଡାଇରେକ୍ଟ ସେଥିରୁ ପାଣି ଆସୁଛି ପାଣି ଆସିକରି ବିଭିନ୍ନ ଗ୍ରାମମାନଙ୍କୁ ପାଇପ୍ ମାଧ୍ୟମରେ ଯାଉଛି ପରିଷ୍କାର ହେଉନି ଆଉ ସେମିତି ଡାଇରେକ୍ଟ ଥ୍ରୋ କରୁଛନ୍ତି ଯାହାକି 5000 ଲୋକ ଆଜି ଅଭାବ ଅନଟନରେ ପଡ଼ୁଛନ୍ତି କାହାର ଆଜ୍ଞା ଚର୍ମରୋଗ ହେଉଛି କାହାର କିଡ଼ନୀ ରୋଗ ହେଉଛି କିଏ ଝାଡ଼ା ବାନ୍ତି ହେଉଛି କିଏ ଡାଇରିଆ ହେଉଛି ଏମିତି ଲୋକ ଅବସ୍ଥାରେ ଅଛନ୍ତି 25 ବର୍ଷ ତଳେ RWSS ବିଭାଗ ପକ୍ଷରୁ ଗୌଡ଼ିକେରାର 27 ବାଟିଆ ଗାଁରେ ନିର୍ମାଣ ହୋଇଥିଲା ପାଣି ଟାଙ୍କି କିନ୍ତୁ ଆଜି ଯାଏଁ ନା ନଦୀରୁ ଜଳ ସଫା ହେଉଛି ନା ପାଣିକୁ ବିଶୋଧନ କରାଯାଉଛି ସେପଟେ ଇ ଗ୍ରାମ ସ୍ୱରାଜ ପୋର୍ଟାଲ ଖୋଲି ଦେଇଛି ଦୁର୍ନୀତିର ଗୁମର 2022ରେ ଟାଙ୍କି ସଫା ଓ ମରାମତି ନାଁରେ ପଞ୍ଚାୟତ ପକ୍ଷରୁ ଲକ୍ଷ ଲକ୍ଷ ଟଙ୍କା ଆସିଥିବା ବେଳେ କାମ ନ କରି ବିଲ୍ ହୋଇଛି ଏପରିକି ଟ୍ୟାଙ୍କରରେ ପାଣି ଯୋଗାଣ ନାଁରେ ମଧ୍ୟ ଟଙ୍କା ଚଳୁ ହୋଇଛି ଟାଙ୍କି ପାଖରେ ଅବସ୍ଥା କ'ଣ ମାନେ ଟୋଟାଲ 1 କିଲୋମିଟର ଦୂରରୁ ବର୍ତ୍ତମାନ ସବୁଯାକ ଦଳ ଯାମ ହେଇକିରି ଅଛି ସେ ଟାଙ୍କି ଟୋଟାଲ ଖୋଲା ଅଛି ଖାଲି ଗୋଟେ ନନ୍ଦ 3-4ଟା ପଡ଼ିଛି ତା ଉପରେ ଫୁଟବଲଟା ଲାଗିକିରି ଟାଙ୍କିକି ପାଣି ଆସୁଛି ଟାଙ୍କିରୁ ପାଣି ସପ୍ଲାଇ ହେଉଛି ସବୁ ଗାଁକୁ କିଛି ଫିଲ୍ଟର କିଛି ନାହିଁ ବର୍ତ୍ତମାନ ସିଧା ଦଳ ଆପଣ ଯିବେ ଯୋଉ ଗାଁକୁ ଯିବେ ସେଠି ଟ୍ୟାପ୍ ଖୋଲିବେ ଦଳ ହେଉଛି ସେ ପାଣିରୁ ଗନ୍ଧ ହେଉଛି ନାଲିଆ ପାଣି ବାହାରୁଛି ଟାଙ୍କି ମରାମତି ସହ ବିଶୁଦ୍ଧ ପାଣି ଯୋଗାଣ ପାଇଁ ଦୀର୍ଘ ବର୍ଷ ହେବ ବିଭାଗୀୟ ଅଧିକାରୀ ଓ ଜିଲ୍ଲାପାଳଙ୍କୁ ଗୁହାରି କରିଛନ୍ତି 2ଟି ପଞ୍ଚାୟତବାସୀ କିନ୍ତୁ ଏତେ ଦାବି ପରେ ବି ସମସ୍ୟାର ହୋଇପାରୁନି ସମାଧାନ ଏଠି ପ୍ରଶ୍ନ ଉଠୁଛି 25 ବର୍ଷର ସରକାରରେ କାହିଁକି ଗାଁରେ ପହଞ୍ଚି ପାରୁନି ବିଶୁଦ୍ଧ ଜଳ ଲୋକଙ୍କୁ ଜଳ ନାଁରେ କାହିଁକି ଦିଆଯାଉଛି ଚହର କେବେ 2ଟି ପଞ୍ଚାୟତବାସୀଙ୍କୁ ମିଳିବ ବିଶୁଦ୍ଧ ଓ ମିଠା ପାଣି ପୁରୀରୁ କାଳୁଚରଣ ସାହୁ ଅର୍ଗସ୍ ନ୍ୟୁଜ୍